ଆଉ ମାତ୍ର କିଛି ଦିନ ପରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହୋଇଯିବ। ଏଥିପାଇଁ ଗୋଟିଏ ପରେ ଗୋଟିଏ ଦଳ ଭାରତରେ ଆସି ପହଞ୍ଚିଛନ୍ତି। ମଙ୍ଗଳବାର ଆଫଗାନିସ୍ତାନ ଟିମ୍ ଭାରତରେ ପହଞ୍ଚି ସାରିଥିବା ବେଳେ ଆଜି ପାକିସ୍ତାନ ଟିମ୍ ହାଇଦ୍ରାବାଦରେ ପହଞ୍ଚିଛି। ପାକିସ୍ତାନୀ ଖେଳାଳିଙ୍କୁ ସ୍ୱାଗତ କରିବାକୁ ବୁଧବାର ସନ୍ଧ୍ୟାରେ ରାଜୀବ ଗାନ୍ଧୀ ବିମାନ ବନ୍ଦରରେ କ୍ରିକେଟ ଫ୍ୟାନ୍ମାନଙ୍କର ପ୍ରବଳ ଭିଡ଼ ଜମିଥିଲା। 2 ଦିନ ପୂର୍ବରୁ ଭାରତ ଗସ୍ତରେ ଆସିବାକୁ ପାକିସ୍ତାନ ଟିମ୍କୁ ଭିସା ଦିଆଯାଇଥିଲା। ବିଶ୍ୱକପ୍ ଅସଲି ଲଢ଼େଇ କରିବା ପୂର୍ବରୁ ସେପ୍ଟେମ୍ବର 29 ତାରିଖରେ ନ୍ୟୁଜିଲାଣ୍ଡ ସହ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ। ଅକ୍ଟୋବର 3 ତାରିଖରେ ଅଷ୍ଟ୍ରେଲିଆ ସହ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ ଟିମ୍ ପାକିସ୍ତାନ। ଅକ୍ଟୋବର 10ରେ ଶ୍ରୀଲଙ୍କା ସହ ଓ ଅକ୍ଟୋବର 14ରେ ଭାରତ ସହ ଖେଳିବ ପାକିସ୍ତାନ ଟିମ୍।